ୱେଲକମ୍ ଟୁ ରିଅଲ ଷ୍ଟଡି ଫ୍ରେଣ୍ଡ। ଆଜି ମୁଁ ଇତିହାସ ଏବଂ ଭୂଗୋଳର ସର୍ଟ କ୍ୱେଶ୍ଚିନ୍ ପାଇଁ ପାଞ୍ଚଟି ଷ୍ଟେପ୍ କହିବାକୁ ଯାଉଛି। ଯେଉଁ ପାଞ୍ଚଟି ଷ୍ଟେପ୍କୁ ତୁମେ ଫଲୋ କଲେ ନିଶ୍ଚିତ ଭାବରେ 35 ଏବଂ ମାର୍କ ପ୍ରତି ପରୀକ୍ଷାରେ ରଖିପାରିବ ବୋଲି ମୁଁ ଆଶା କରୁଛି। ତାହେଲେ ପ୍ରଥମ ଷ୍ଟେପ୍ କ'ଣ? ଇତିହାସ ଏବଂ ଭୂଗୋଳ ବହିରେ ଥିବା ତୁମେ ଜାଣିଛ କି ବକ୍ସଗୁଡ଼ିକୁ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଥିରେ କି ପ୍ରତିବର୍ଷ ଅଧିକାଂଶ କୋଶ୍ଚିନ୍ ଆସୁଛି ଏବଂ ଏ ବର୍ଷ ମଧ୍ୟ ଅଧିକାଂଶ କୋଶ୍ଚିନ୍ ଆସିବ ବୋଲି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ନେକ୍ସଟ ହେଉଛି ଭୂଗୋଳ ବହିରେ ଥିବା ବୋଲ୍ଡ ଅକ୍ଷରର ସେଣ୍ଟେନ୍ସଗୁଡ଼ିକୁ ବା ଗାଢ଼ ଅକ୍ଷରର ସେଣ୍ଟେନ୍ସଗୁଡ଼ିକୁ ତୁମକୁ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଥିରୁ ମଧ୍ୟ କିଛି କୋଶ୍ଚିନ୍ ଆସିବାର ଆଶା ରହୁଛି। ତୃତୀୟ ଷ୍ଟେପ୍ ହେଉଛି ତୁମକୁ ବୋର୍ଡ଼ ପରୀକ୍ଷାର ପ୍ରିଭିୟସ୍ ଇୟର୍ର ସର୍ଟ କୋଶ୍ଚିନ୍ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଗୁଡ଼ିକରୁ କି ଅଧିକାଂଶ କୋଶ୍ଚିନ୍ ଆସିବାର ମୋର ଆଶା ରହୁଛି। ନେକ୍ସଟ ହେଉଛି ତୁମ ଟେଷ୍ଟ ପେପରରେ ଯେଉଁ ସର୍ଟ କୋଶ୍ଚିନ୍ର ସେଟ୍ ଗୁଡ଼ିକ ଦେଇଛି ସେଗୁଡ଼ିକୁ ମଧ୍ୟ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଥିରେ କି ଏ ବର୍ଷ ମଧ୍ୟ ଅଧିକାଂଶ କୋଶ୍ଚିନ୍ ଆସିବାର ଆଶା ରହୁଛି। ନେକ୍ସଟ ଷ୍ଟେପ୍ ହେଉଛି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଇତିହାସ ଏବଂ ଭୂଗୋଳର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଉଛି, ଯେଉଁଗୁଡ଼ିକକୁ ତୁମେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବ ସିଲେକ୍ସନ୍ ତ ନିଶ୍ଚିତ ଭାବରେ ପାଇପାରିବ, ଆହୁରି ମଧ୍ୟ ସେଥିରୁ ଅଧିକାଂଶ ସର୍ଟ କୋଶ୍ଚିନ୍ ପାଇପାରିବ। ତାହେଲେ ଏଇ ପାଞ୍ଚଟି ଷ୍ଟେପ୍କୁ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ ତାହେଲେ ନିଶ୍ଚିତ ଭାବରେ 35 ଏବଂ ପ୍ରତି ପରୀକ୍ଷାରେ ସର୍ଟ କୋଶ୍ଚିନ୍ରେ ମାର୍କ ରଖିପାରିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ତୁମକୁ କହି ରଖୁଛି, ଯେଉଁ ପିଲା ବି କମେଣ୍ଟ କରୁଛ ତୁମର ନିଜର ନାମ ଏବଂ ତୁମ ଜିଲ୍ଲାର ନାମକୁ ସେହି କମେଣ୍ଟରେ ରଖ, ଯାହାଦ୍ୱାରା କି ଆମେ ତୁମକୁ ଚିହ୍ନିବାରେ ସହଜ ହେବ। ଆଉ ଆମର ରିଅଲ ଷ୍ଟଡି ପରିବାର ଆଗକୁ ଭଲ ଭଲ ଏଜୁକେସନାଲ୍ ଟାଇପ୍ ଭିଡ଼ିଓ ଆଣିବାକୁ ଯାଉଛି, ତେଣୁକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ସେହି ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଶୀଘ୍ର ପହଞ୍ଚିପାରିବ। ଆଉ ଶେଷ ପର୍ଯ୍ୟାୟର ପରୀକ୍ଷା ପାଇଁ ଆଉ ଶେଷ ପର୍ଯ୍ୟାୟରେ ମେଟ୍ରିକ ପରୀକ୍ଷା ପାଇଁ ମୋ ତରଫରୁ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ।